ଉଠିଲା ଦିନଠୁ ଇଏ ପୁରା ଘବଡ଼େଇ ଯାଇଛନ୍ତି ଡିପ୍ରେସନରେ। କ'ଣ କରିବା, ଏତେ କର୍ଜ ନିଆ ହେଇଛି, କେମିତି ଦବା, କେମିତି କ'ଣ କରିବା କି। ହଉ ଉଠି ଯାଇଛି, ଆମେ କଥାବାର୍ତ୍ତା ହବା। ମୁଁ ଆସିଥିଲି ଆଜି ସକାଳେ ଇଆଡ଼େ ବାଘ ଯୋଉ ମୀରା ଷ୍ଟାଣ୍ଡ ନାହିଁ ସିଆଡ଼େ, ମୁଁ ଏଇ ଗାଡ଼ିଟାରେ ଗଲି। କହିଲା ମା ଆସିନି, ତମେ ରୁହ, ମା ଆସିଲେ ମୁଁ କଥା କରେଇଦେବି, ତମେ ଖୋଲିବ ଆଉ। ମୁଁ ଇଆଡ଼େ କଥା ହେଉଛି, ଇଆଡ଼େ ପୁଅ ପୁଅ ଫୋନ୍ କଲା, ପପା ପଛେ ଘରେ ଯାଇକି ଇଏ ଡୋର ନଗେଇ ଦେଇଛି କି କେମିତି ଅଛନ୍ତି କ'ଣ ଦେଖେ, ଗୋଡ଼ ହାତ ଘଷେ, ମୁଁ ଆସୁ ଆସୁ ସେ ନାହାନ୍ତି। ଗୋଟେ ବିଏମ୍ସି ଲେଖି କ'ଣ ଦେଇଛି, ସେଥିପାଇଁ ଆମ ଦୋକାନ ଉଠେଇ ଦେଇଛନ୍ତି, ଆମକୁ ଆଉ ଲଗେଇ ଦେଉନାହାନ୍ତି। ସେଇଠୁ ସିଏ ତାଙ୍କର ଆମେ ଯେଉଁ ରୋଜଗାର କରୁଥିଲୁ, ରୋଜଗାର ବନ୍ଦ ହେଲା, 150 ଦୋକାନୀଙ୍କ ରୋଜଗାର ବନ୍ଦ ହେଲା। ସେ ଭାଇ ଆମେ ଡିପ୍ରେସନ୍ରେ ପଳେଇଛନ୍ତି, ସେ ଡିପ୍ରେସନ୍ ପରେଇକି 2-3 ଦିନରୁ ସେ କହୁଥିଲେ କେମିତି କ'ଣ କର୍ଜ ସୁଝିବି, କେମିତି କ'ଣ କର୍ଜ ହୋଇଯାଇଛି। 2-3 ଲକ୍ଷ ଟଙ୍କା ତାଙ୍କର କର୍ଜ ହୋଇଯାଇଥିଲା, ସେ ମାଲ ଆଣିଥିଲେ, ମାଲ ବେପାର କରିବା ପାଇଁ ଆଣିଥିଲେ, ସେ ମାଲ ରହିଯାଇଛି। ତାଙ୍କୁ ପାର୍ଟି ବାରମ୍ବାର ଫୋନ୍ କରିଛି ପଇସା ହେବା ପାଇଁ, ସେଇ ଟେନସନ୍ରେ ସିଏ ଡିପ୍ରେସନ୍ରେ ପଳେଇକି ସୁସାଇଡ଼୍ କରିଥିଲେ। ଏଇଟା ହେଉଛି ସୁସାଇଡ଼୍, ଏହାକୁ ଆମେ ଚାହିଁଲେ ମର୍ଡ଼ର କହିପାରିବୁ। ଆମ ସେଣ୍ଟ୍ରାଲ ମହାଶାସନ ହେଉଛି ଆର ଦାୟିତ୍ୱ। ଭୁବନେଶ୍ୱର ବରଗଡ଼ ବ୍ରିଜ୍ କଲୋନୀ ଅଞ୍ଚଳରେ ରହୁଥିବା ଅଜିତ ସାହାଣୀ ନାମକ ବ୍ୟକ୍ତି ଧାର କରଜ କରି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୋକାନଟିଏ କରିଥିଲେ। ବିଏମ୍ସି ପକ୍ଷରୁ କିଛି ଦିନ ତଳେ ସମସ୍ତ ଉଠା ଦୋକାନୀମାନଙ୍କୁ ହଟାଇ ଦିଆଯାଇଥିଲା, ଯାହାଫଳରେ ନିଜର ଧାର କରଜ ଟଙ୍କା ସୁଝି ନପାରି ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବିଏମ୍ସିର ମନୋମୁଖୀ ଶାସନ ପାଇଁ ବଳି ପଡ଼ିଯାଉଛନ୍ତି ଉଠା ଦୋକାନୀ, ସେମାନଙ୍କୁ ଥଇଥାନ ନକରି ତାଙ୍କ ଦୋକାନକୁ ଉଠାଇ ଦିଆଯାଉଛି, ଯାହାଫଳରେ ବହୁ ଦୋକାନୀ ଅସହାୟ ହୋଇ ନିଜ ଜୀବନକୁ ହାରି ଦେଉଛନ୍ତି। ଏନେଇ ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।